ସାଙ୍ଗମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓ ଯେଉଁ ଛାଡ଼ିଲି, ପୁରୀ ଯିବାରେ ଆମର ପ୍ରୋଗ୍ରାମ୍ ନଥିଲା। ହଠାତ୍ 10 ରାତିରେ ପ୍ରୋଗ୍ରାମ୍ ହେଲା, ସକାଳକୁ ବାହାରିକି ଗଲୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଜଗାର ଡୋରି ନ ଲାଗିଲେ ତା ପାଖକୁ ଆମେ ଯାଇପାରିବାନି। ତାଙ୍କ ପାଖକୁ ଆମର ସେତିକି ଭାଗ୍ୟରେ ଥିଲେ ଯାଇକି ତାଙ୍କ ପାଖରେ ଆମେ ଭେଟିବା। ବର୍ଷ ସାରା ତ ଆମେ ତାଙ୍କ ପାଖକୁ ସମସ୍ତେ ଯାଉ, କିନ୍ତୁ ସିଏ ଆମକୁ ଦେଖିବା ପାଇଁ ଭାଇ ଭଉଣୀ ତିନି ଜଣ ବାହାରକୁ ଆସିଥାଏ ଯାତ୍ରା ସମୟରେ। କିନ୍ତୁ ସେଥିରେ ଗହଳି ଭିତରେ ଆମେ ଯାହା ବି ହେଲେ ତାଙ୍କୁ ଦର୍ଶନ କରିକି ଆମେ ଆସୁ। ବାହୁଡ଼ା ସମୟରେ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ଥିବା ସମୟରେ ତାଙ୍କୁ ଏକ ମିଠା ପାନୀୟ ଅର୍ପଣ କରାଯାଇଥାଏ, ଯାହାକୁ ଅଧରପଣା ବୋଲି କୁହାଯାଏ। ଏହି ଅଧରପଣାକୁ ପିଇ ରଥ ଉପରେ ଥିବା ଅଧିଦେବତା ଏବଂ ଆତ୍ମାଙ୍କ ଦ୍ୱାରା ଏହା ଗ୍ରାସ କରାଯାଇଥାଏ। ଏହି ପଣାକୁ ପିଇ ଅତୃପ୍ତ ଆତ୍ମାମାନେ ମଧ୍ୟ ମୋକ୍ଷ ଲାଭ କରିଥାନ୍ତି। ସୁନାବେଶର ଭିଡ଼ିଓ ଆପଣମାନଙ୍କ ସହିତ ମୋ ପାର୍ଟ 2ରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।